ଆମର ରାଷ୍ଟ୍ରର ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତା ସେନାନୀ ଥିଲେ, ଯେଉଁମାନେ ନିଜ ଜୀବନ ଯୌବନ ଦେଇଦେଇଛନ୍ତି ଦେଶ ପାଇଁ, ଯେଉଁମାନେ ଶହୀଦ ହୋଇଛନ୍ତି, ବଳିଦାନ ହୋଇଛି, ଯେଉଁମାନେ ଆଜି ଆମ ଏକତା ଅଖଣ୍ଡତାକୁ ଆମ ଦେଶ ରଖିବା ପାଇଁ ଯେଉଁମାନେ ହର ସଂଗ୍ରାମ କରି ଶହୀଦ ହୋଇଛନ୍ତି, ସେ ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବାଂଲାଦେଶ ହେଉ, କାର୍ଗିଲ ହେଉ, ସେମାନଙ୍କୁ ଆଜି ତାଙ୍କର 75 ବର୍ଷ ଅମୃତ ମହୋତ୍ସବରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସବୁ 140 କୋଟି ଲୋକଙ୍କ ଘରୁ ମାଟି ନେଇ ପବିତ୍ର ପୁଣ୍ୟ ମାଟି, ଯେଉଁମାନେ ଶହୀଦ ହୋଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ନିର୍ଯାତନା ପାଇଛନ୍ତି, ସେମାନଙ୍କ ମାଟି ସେଠି 140 ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଦିଲ୍ଲୀର ସ୍ମୃତି ରକ୍ଷା ପାଇଁ ଅକ୍ଟୋବର ମାସ ଶେଷ ସପ୍ତାହରେ ଶିଳାନ୍ୟାସ। କେନ୍ଦ୍ର ପାର୍ଟିର ନିଷ୍ପତ୍ତି କ୍ରମେ ସମ୍ପର୍କରୁ ସମର୍ଥନ ଏଇଟା ଗୋଟେ ଅଙ୍ଗ। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପାର୍ଟି ୱିଥ୍ ଡିଫରେନ୍ସ, ଆମେ ରଚନାତ୍ମକ କାମରେ ବିଶ୍ୱାସ କରୁ, ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଛି ଏବଂ ଆମର ରାଜ୍ୟ ସଭାପତି ମନମୋହନ ଭାଇ ଏ କାର୍ଯ୍ୟକ୍ରମର ଆଜି ଭାଟପଡ଼ାରୁ ଆରମ୍ଭ କରିଛନ୍ତି। ୟା ପୂର୍ବରୁ ଆମେ ଆଖଣ୍ଡଳମଣି ପାଖରେ ଏ କାର୍ଯ୍ୟକ୍ରମ ପ୍ରଥମ ଦିନରେ ଆରମ୍ଭ କରିଥିଲୁ। ଏଠୁ ମାଟି ସଂଗ୍ରହ ହେଉଛି, ପ୍ରତିଟି ପରିବାରରୁ ମାଟି ଯିବ ଏବଂ ଇଏ ମାଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଏକତ୍ରିତ ହେବ। ଭୁବନେଶ୍ୱରରେ 30 ଅକ୍ଟୋବର ଏ ମାଟି ସଂଗଠିତ ହେବ ଏବଂ ଏଇଟା ଦିଲ୍ଲୀ ଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଶପଥ ପାଠ କରାଇବେ। 1947 ଭିତରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂରୁଛି, ଭାରତବର୍ଷ ବିଶ୍ୱଗୁରୁ ହେବ ଏବଂ ଆମେ 1 ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେବୁ, ଏହି ଉଦ୍ଦେଶ୍ୟରେ ଆମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।